ପିତା ପୁତ୍ର ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ ନିଗ୍ରହ ପୂର୍ଣ୍ଣ ପ୍ରଭୁ ତୁମରି ସଙ୍ଗରେ ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। କୃଷ୍ଣଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଡିସେମ୍ବର ମାସ 21 ତାରିଖ ରବିବାର ଦିନ। ଏହା ହେଉଛି ଆଗମନ କାଳର ଚତୁର୍ଥ ରବିବାର। ଆଉ ଆଜିର ସୁସମାଚାର ହେଉଛି ମାଥିର ସୁସମାଚାର 1 ଅଧ୍ୟାୟ 18ରୁ 24 ପର୍ଯ୍ୟନ୍ତ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କର ମାତା ମାରିଆଙ୍କର ସହ ଯୋସେଫଙ୍କର ବିବାହ ନିର୍ବନ୍ଧ ହୋଇଥିଲା, କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କର ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କର ପତି ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ଏଣୁ ସେ ମାରିଆଙ୍କୁ ପ୍ରକାଶ୍ୟରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାଙ୍କୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଦାବିଦଙ୍କର ପୁତ୍ର ଯୋସେଫ, ମାରିଆଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ସେ ପବିତ୍ର ଆତ୍ମାଙ୍କର ଶକ୍ତିରେ ଗର୍ଭବତୀ ହୋଇଛନ୍ତି। ସେ ଏକ ପୁତ୍ର ପ୍ରସବ କରିବେ ଏବଂ ତୁମେ ତାଙ୍କୁ ଯୀଶୁ ନାମ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ। ପ୍ରବକ୍ତାଙ୍କ ଦ୍ୱାରା ପ୍ରଭୁ ଯାହା କହୁଥିଲେ ତାହା ସଫଳ ହେବା ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କୁମାରୀ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଏବଂ ସେମାନେ ତାଙ୍କୁ ଇମ୍ମାନୁଏଲ ନାମ ଦେବେ, ଯାହାର ଅର୍ଥ ଆମ୍ଭମାନଙ୍କର ସହିତ ଈଶ୍ୱର। ଯୋସେଫ ନିଦ୍ରା ଭଙ୍ଗ ହେବା ପରେ ଦେବଦୂତଙ୍କର ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। ପ୍ରଭୁଙ୍କର ସୁସମାଚାର। ଏ ପ୍ରଭୁ ଯୀଶୁଖ୍ରୀଷ୍ଟ ତୁମର ପ୍ରଶଂସା ହେଉ। କୃଷ୍ଣଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆମେମାନେ ଆଜିର ସୁସମାଚାରରେ ବିଶେଷ କରି ଆମେ ସାଧୁ ଯୋସେଫଙ୍କର ବିଷୟରେ ଆମେ ଶୁଣିଲୁ। ଆଉ ବିଶେଷ କରି ସାଧୁ ଯୋସେଫଙ୍କର ବିଶ୍ୱାସ ଏବଂ ତାଙ୍କର ଆଜ୍ଞାବହତା ବିଷୟରେ ଆମେ ଶୁଣିଲୁ। ଆଉ ଯୋସେଫ କୁମାରୀ ମାରିଆଙ୍କୁ ବିବାହ କରିବା ପାଇଁ ଇଚ୍ଛା କରି ମାରିଆଙ୍କର ସହ ତାଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ହେଲେ ତାଙ୍କର ପ୍ରଥମ ନିଷ୍ପତ୍ତି ହେଉଛି ମାରିଆଙ୍କୁ ବିବାହ କରିବା ପାଇଁ ସେ ଯାଇକି ମାନେ ବିବାହ ନିର୍ବନ୍ଧ କରିଥିଲେ। ଆଉ କିନ୍ତୁ ଯେତେବେଳେ ଯୋସେଫ ଶୁଣିଲେ ଯେ ମାରିଆ ଗର୍ଭବତୀ ଅଛନ୍ତି, କୁମାରୀ ମାରିଆ ଗର୍ଭବତୀ ଅଛନ୍ତି, ସେ ତାଙ୍କୁ ଗୋପନରେ ପରିତ୍ୟାଗ କରିବା ପାଇଁ ସେ ଆଉ ଯୋଜନା କଲେ। ଏଟା ହେଉଛି ତାଙ୍କର ଦ୍ୱିତୀୟ ନିଷ୍ପତ୍ତି। ଆଉ ପରେ ପରେ ଆମେ ଦେଖିବା, ଯେତେବେଳେ ସାଧୁ ଯୋସେଫଙ୍କୁ ଦେବଦୂତଙ୍କ ଠାରୁ ସେ ଜାଣିଲେ ଯେ କୁମାରୀ ମାରିଆ ପବିତ୍ର ଆତ୍ମାଙ୍କର ଦ୍ୱାରା ଗର୍ଭବତୀ ହୋଇଅଛନ୍ତି, ସେ କୁମାରୀ ମାରିଆଙ୍କୁ ତାଙ୍କର ପତ୍ନୀ ରୂପେ ଗ୍ରହଣ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଆଉ ଏମିତି ତିନୋଟି ନିଷ୍ପତ୍ତି ଆମେ ଏଠାରେ ଆମେ ଦେଖିପାରିବା। ଆଉ ସେ ମାନେ ସେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସେ ତୃତୀୟ ନିଷ୍ପତ୍ତି କରିବାଟା ଆମେ ଦେଖିପାରିଛୁ। ଈଶ୍ୱରଙ୍କର ଯାହା ଇଚ୍ଛା, ତାଙ୍କର ନିଷ୍ପତ୍ତିକୁ ସେ ଅଦଳ ବଦଳ କଲେ ଏବଂ ଈଶ୍ୱରଙ୍କର ନିଷ୍ପତ୍ତିକୁ ଈଶ୍ୱରଙ୍କର ଇଚ୍ଛାକୁ ସେ ମାନିଲେ। ଆଉ ଏହା ଆମେ ଦେଖିପାରିଛୁ। ଯୋସେଫ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ତାଙ୍କର ନିଷ୍ପତ୍ତି ଗୁଡ଼ିକ ଅଦଳ ବଦଳ କଲେ ଏବଂ ତାଙ୍କର ଇଚ୍ଛାକୁ ପରିତ୍ୟାଗ କରି ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କଲେ। ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଶିକ୍ଷା। ସାଧୁ ଯୋସେଫ ତାଙ୍କର ଜୀବନରେ ପ୍ରଭୁ ଯେଉଁଭଳି ତାଙ୍କର ନିଷ୍ପତ୍ତିକୁ ଅଦଳ ବଦଳ କରିବାକୁ ଅନୁପ୍ରାଣିତ କଲେ, ସେହିପରି ପ୍ରଭୁ ଆମର ଜୀବନରେ ମଧ୍ୟ ଆମର କେତେକ ନିଷ୍ପତ୍ତିକୁ ଅଦଳ ବଦଳ କରି ତାଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ପାଇଁ ଆମ୍ଭମାନଙ୍କୁ ଅନୁପ୍ରାଣିତ କରିପାରନ୍ତି। ତେଣୁକରି ସାଧୁ ଯୋସେଫଙ୍କୁ ପ୍ରଭୁ ଯେଉଁଭଳି ତାଙ୍କର ନିଷ୍ପତ୍ତି ଅଦଳ ବଦଳ କରିବା ପାଇଁ ଅନୁପ୍ରାଣିତ କଲେ, ସେହିପରି ଆମର ଜୀବନରେ ମଧ୍ୟ କେତେକ ଆମର ନିଷ୍ପତ୍ତିକୁ ଅଦଳ ବଦଳ କରି
ଈଶ୍ୱରଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି କରିବା ପାଇଁ ସବୁ ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ଅନୁପ୍ରାଣିତ କରନ୍ତି। ଆଉ ସେ ଆମ୍ଭମାନଙ୍କୁ ଆମର ଇଚ୍ଛା ବଦଳାଇ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଆଦେଶ ଦେଇପାରନ୍ତି। ଆଉ ଏହା ମଧ୍ୟ ଯୋସେଫଙ୍କୁ ଯେମିତି ପ୍ରଭୁ ଆଦେଶ ଦେଲେ ସେପରି ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁ ଆଦେଶ ଦେବାର ସମ୍ଭାବନା ଅଛି। ତେଣୁକରି ଆମେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଈଶ୍ୱରଙ୍କର ଇଚ୍ଛାକୁ ଆମେ ମାନିବାର ଅଛି। ତେଣୁ ଆମେ ଯୀଶୁଙ୍କୁ ମାନେ ଆମେ ଏବେ ବର୍ତ୍ତମାନ ଆଗମନ କାଳରେ ଅଛୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମର ହୃଦୟରେ ଆମେ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ ଗୋଟେ ବିଶେଷ ଭାବରେ ଏହି ଆଗମନ କାଳରେ। ତେଣୁକରି ଯୀଶୁଙ୍କୁ ଗ୍ରହଣ କରିବା ମାନେ ଯୀଶୁଙ୍କର ପାଦ ତଳେ ନିଜ ନିଜକୁ ସମର୍ପଣ କରିବା, ଯୀଶୁଙ୍କର ଇଚ୍ଛା ପୂର୍ଣ୍ଣ କରିବା। ସାଧୁ ଯୋସେଫଙ୍କ ପରି ଆମେ ମଧ୍ୟ ଯୀଶୁଙ୍କର ଇଚ୍ଛା ପୂର୍ଣ୍ଣ କରିବା, ଏହା ହେଉଛି ଯୀଶୁଙ୍କୁ ଗ୍ରହଣ କରିବାର ଅର୍ଥ। ଆଉ ଆମର ଇଚ୍ଛା ଏଥିପାଇଁ ଆମର ଇଚ୍ଛାକୁ ଆମେ ତ୍ୟାଗ କରିବାକୁ ପଡ଼ିବ ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ। ତେଣୁକରି ମୁଁ ପ୍ରସ୍ତୁତ ଅଛି କି ନାହିଁ, ନା ମୁଁ ଜଣେ ଷ୍ଟାବେଣ୍ଡ ଲୋକ, ମୋର ଯାହା ଇଚ୍ଛା ତାହା ହେବାର ଅଛି, ଏହି ପ୍ରକାର ଗୋଟେ ନିଷ୍ପତ୍ତି ମୁଁ କରିଛି କି, ଏସବୁ ବିଷୟରେ ଆମେ ଧ୍ୟାନ କରି ଆମର ଜୀବନକୁ ଆମେ ଅଦଳ ବଦଳ କରିବା ପାଇଁ ଆମେ ଚେଷ୍ଟା କରିବା। ସେହିପରି ଯୋସେଫଙ୍କର ଆଉ ଗୋଟିଏ ଗୁଣ ଅଛି, ସେ କୁମାରୀ ମରିୟମଙ୍କୁ ଅନୁକମ୍ପା ପ୍ରକାଶ କଲେ। ଆଉ ଆମେ ମଧ୍ୟ ପାପୀମାନଙ୍କୁ, ଦୁର୍ବଳ ଲୋକକୁ ଆମେମାନେ ମଧ୍ୟ ଅନୁକମ୍ପା ପ୍ରକାଶ କରିବାର ଅଛି। ଯୋସେଫଙ୍କ ଠାରୁ ଏହି ଶିକ୍ଷା ଆମେ ପାଇବା। ମାର୍କୋ ସୁସମାଚାର 9:13 ପ୍ରଭୁ କହନ୍ତି, ମୁଁ ଦୟା ଚାହେଁ, ବଳିଦାନ ନୁହେଁ। ଦେଖ, ଅନୁକମ୍ପା, ଦୟା ବଳିଦାନ ଠାରୁ ମହାନ ବୋଲିକି କୁହାଯାଉଛି। ତେଣୁକରି ଆମେ ବେଳେ କ'ଣ ଅଛି, ପ୍ରାର୍ଥନା କରିବୁ, ଯଜ୍ଞରେ ଯୋଗ ଦେବୁ, କିନ୍ତୁ ଆମର ଏ ଗୁଣ ଗୁଡ଼ିକ ବେଳେବେଳେ ଅଭାବ ରହୁଛି ଆମର। ତେଣୁକରି ଏଇ ଦୟା ଅନୁକମ୍ପା, ସେ ଲୋକ ଭୁଲ କରିନାହିଁ କି, ଆଉ ମୁଁ କାହିଁକି କହିବି ନାହିଁ, ଏମିତି ସବୁ ଆମେ ବେଳେବେଳେ ଆମେ କହୁଛୁ। ଆଉ ଆମର ଅନୁକମ୍ପା ଜଣଙ୍କୁ ନ ଦେଖାଇବାର କାରଣ ଗୁଡ଼ିକ ଆମେ ଦେଖାଉଛୁ, କିନ୍ତୁ ଆମେ ସବୁବେଳେ ପ୍ରଭୁ ଦୟା କର ବୋଲିକି ଆମେ ପ୍ରାର୍ଥନା କରୁଛୁ। ତେଣୁକରି ଆମେ ଅନ୍ୟମାନଙ୍କୁ ଅନୁକମ୍ପା ଦେଖାଇବା ପାଇଁ ଆମେ ଚେଷ୍ଟା କରିବା। ସେପରି ଆଉ ଗୋଟିଏ ବିଷୟ, ପ୍ରଭୁଙ୍କୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜନ୍ମ ହେଲେ ତାଙ୍କୁ ଇମ୍ମାନୁଏଲ ବୋଲିକି ନାମ ଦେବାର ଅଛି ବୋଲିକି ଆଜିର ସୁସମାଚାରରେ ଆମେ ଶୁଣିଲୁ। ପ୍ରଭୁ ଆମର, ତାର ଅର୍ଥ ହେଉଛି ପ୍ରଭୁ ଆମର ସହବର୍ତ୍ତୀ। ହେଲେ ପ୍ରଭୁ ଆମର ସହବର୍ତ୍ତୀ, ସେ ପ୍ରଭୁ ଅଛନ୍ତି ଆମର ସୁଖରେ ଦୁଃଖରେ ସବୁବେଳେ ଆମ ସାଙ୍ଗରେ ରହିବା ଈଶ୍ୱର ଅଛନ୍ତି ଆମର ପ୍ରଭୁ। ଆମେ ଦେଖିବା ନିୟମାବର୍ତ୍ତୀ ଗ୍ରନ୍ଥ 4:7 ଆମେ ଦେଖିବା, ଆମେ ବିନୋଦୀ ପୂର୍ବକ ପ୍ରାର୍ଥନା କରିବା ସମୟରେ ସେ ଯେ ଆମର ନିକଟବର୍ତ୍ତୀ ଅଟନ୍ତି, ପ୍ରାର୍ଥନା ସମୟରେ ପ୍ରଭୁ ଆମର ନିକଟବର୍ତ୍ତୀ ଅଟନ୍ତି। ସେହିଭଳି ସମୀପବର୍ତ୍ତୀ ଥିବା ଏକ ଦେବ ଅନ୍ୟ ଏକ ମହାନ ଜାତି ପ୍ରାପ୍ତ ହୋଇଛି। ହେଲେ କ'ଣ ଅଛି, ଏଇ ପ୍ରକାର ଆମ ସାଙ୍ଗରେ ଥିବା, ପ୍ରାର୍ଥନା କଲା ବେଳକୁ, ଓଳି କଲା ବେଳକୁ, ଡାକିଲା ବେଳକୁ ଆମର ଡାକରା ଶ୍ରବଣ କରିଥିବା ଗୋଟିଏ ଦେବତା, ଗୋଟେ ଈଶ୍ୱର ଥିବା କୁ ଜନତା ଅଛି ବୋଲିକି ଏହି ନିୟମାବର୍ତ୍ତୀ ଗ୍ରନ୍ଥ ଲେଖକ ପଚାରିଛନ୍ତି। ତେଣୁକରି ଆମ ପରି ଈଶ୍ୱର ଆମ ସାଙ୍ଗରେ ଥିବା, ଆମ ପରି ଈଶ୍ୱର ସାଙ୍ଗରେ ଥିବା କୁ ଜନତା ଅଛି। ତେଣୁକରି ଆମର ଈଶ୍ୱର ଆମ ସାଙ୍ଗରେ ସେ ରହୁଛନ୍ତି, ସେ ଅଛନ୍ତି ଆମର ଇମ୍ମାନୁଏଲ। ହିବ୍ରୁ ମଣ୍ଡଳୀ ପ୍ରତି ଲିଖିତ ପତ୍ରରେ ଆମେ ଦେଖିବା 1:2 କୁହାଯାଇଛି, ପୂର୍ବ କାଳରେ ଈଶ୍ୱର ଆମର ପୂର୍ବ ପୁରୁଷମାନଙ୍କ ସହିତ ବହୁବାର ଓ ବହୁ ଭାବରେ ପ୍ରବକ୍ତାମାନଙ୍କର ମାଧ୍ୟମରେ କଥା କହୁଛନ୍ତି, କିନ୍ତୁ ଏହି ଅନ୍ତିମ ଦିନ ଗୁଡ଼ିକରେ ସେ ନିଜର ପୁତ୍ରଙ୍କର ମାଧ୍ୟମରେ ଆମ୍ଭମାନଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ତେଣୁକରି ଈଶ୍ୱର ଆମ ପାଖକୁ ଆସିଛନ୍ତି। ଆଉ ପ୍ରବକ୍ତା ନାହିଁ, ପ୍ରବକ୍ତାମାନଙ୍କୁ ଈଶ୍ୱର ପଠାଉନାହାନ୍ତି, ଈଶ୍ୱର ନିଜେ ଆମ ପାଖକୁ ଆସିଛନ୍ତି। ଈଶ୍ୱର ଇମ୍ମାନୁଏଲ, ଈଶ୍ୱର ଆମ ସାଙ୍ଗରେ। ଆଉ ଏହି ଉପସ୍ଥିତି, ତାଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଯୀଶୁଙ୍କର ଜନ୍ମ ଦ୍ୱାରା ପରମେଶ୍ୱର
ଆମର ନିକଟତର ହେବାଟା ଆମେ ଅନୁଭବ କରୁଅଛୁ ନାଇଁ କି ଈଶ୍ୱର ମନୁଷ୍ୟ ହେଇକି ଆମର ସାଙ୍ଗରେ ଆସିଲେ ଆମ ପରି ସେ ଦୁଷିଲା ଆମ ପରି ସେ ଜୀବନଯାପନ କଲେ ଖାଇଲେ ପିଇଲେ ବୁଲିଲେ କଥାବାର୍ତ୍ତା କଲେ ସବୁକିଛି ଆଉ ଆମ ପରି ହେଲେ ତେଣୁକରି ପରମେଶ୍ୱର ଆହୁରି ଯୀଶୁଙ୍କର ଜନ୍ମ ଦ୍ୱାରା ଆହୁରି ଆମ ପାଖକୁ ଆସିଲେ ଦେଖ ପୁରାତନ ନିୟମ କାଳରେ ଯେଉଁ ଈଶ୍ୱରଙ୍କର ଆଇଡ଼ିଆ ଥିଲା ଆଉ ମଶା ଏମାନଙ୍କର ସବୁ ଅନୁଭବ କିନ୍ତୁ ଆମର ଅନୁଭବ କେମିତି ଅଛି ଆମେ ଈଶ୍ୱରଙ୍କୁ ଦେଖିପାରିଛୁ ଆମେ ଖାଇପାରିଛୁ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରିଛୁ ସେ ଅଛନ୍ତି ଆମର ବାପା ଆମେ ତାଙ୍କର ସନ୍ତାନ ସନ୍ତତି କେତେ ଖୁସିର ଆନନ୍ଦର ବିଷୟ ଏଇଟା ଏ ଖୁସି ଆନନ୍ଦ ଗୁଡ଼ିକ ଏଇ ଆଗମନ କାଳରେ ଏଇ କ୍ରିସମସ୍ ସମୟରେ ଆମେ ଅନୁଭବ କରିବାର ଅଛି ଯୋହନ ସୁସମାଚାର 15 ଅଧ୍ୟାୟର 4 ପଦରେ ଯୋହନ କହୁଛନ୍ତି ତୁମେମାନେ ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି ତୁମେମାନେ ମୋ ଠାରେ ଅବସ୍ଥାନ କର ମୁଁ ତୁମଠାରେ ଅବସ୍ଥାନ କରେ ତେଣୁକରି ଦେଖ ଆମଠାରେ ଅବସ୍ଥାନ ମାନେ ବାସ କରିବାକୁ ଇଚ୍ଛା କରିଥିବା ଜଣେ ଈଶ୍ୱର ଆଉ ତାଙ୍କଠାରେ ଆମେ ବାସ କରିବାକୁ ଇଚ୍ଛା କରିଥିବା ଜଣେ ଈଶ୍ୱରଙ୍କୁ ଆମେ ଦେଖିପାରିଛୁ ଦେଖ ଆଉ ଏଠାରୁ ବଡ଼ କଥା ଆଉ କ'ଣ ଅଛି ଆମଠାରେ ବାସ କରିବାକୁ ଇଚ୍ଛା ପ୍ରକାଶ କରିଥିବା ଜଣେ ଈଶ୍ୱରଙ୍କୁ ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ଆମେ ଦେଖିପାରିବା ଆମେ ତାଙ୍କଠାରେ ବାସ କରିବାକୁ ଇଚ୍ଛା କରିଥିବା ଈଶ୍ୱର ନାଇଁକି ଆମେ ମଧ୍ୟ ତାଙ୍କଠାରେ ବାସ କରିବାର ଅଛି ବୋଲି ପ୍ରଭୁ କହୁଛନ୍ତି ଯୋହନ ସୁସମାଚାର 15:15ରେ ପ୍ରଭୁ କହନ୍ତି ମୁଁ ତୁମମାନଙ୍କୁ ଆଉ ଦାସ ବୋଲି ଡାକିବି ନାହିଁ କିନ୍ତୁ ମୁଁ ତୁମମାନଙ୍କୁ ବନ୍ଧୁ କହିଛି ବୋଲିକି ପ୍ରଭୁ କହନ୍ତି ତେଣୁକରି ଆମ୍ଭମାନଙ୍କୁ ମନୁଷ୍ୟକୁ ନିଜର ବନ୍ଧୁ କରିବାକୁ ଇଚ୍ଛା କରିଥିବା ଈଶ୍ୱରଙ୍କୁ ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ଆମେ ଦେଖିପାରିବା ସେଇ ଈଶ୍ୱରଙ୍କୁ ଆମେ ଗୁହାଳ କୁଣ୍ଡରେ ଆମେ ଦେଖିପାରିବା ଆମ ସାଙ୍ଗରେ ଆମ୍ଭମାନଙ୍କୁ ବନ୍ଧୁ କରିବା ପାଇଁ ଇଚ୍ଛା କରିଥିବା ଈଶ୍ୱର ଗୁହାଳ କୁଣ୍ଡରେ ଜନ୍ମ ହେଇଛନ୍ତି ଏହି ବିଷୟକୁ ଆମେ ଆଜିକାଲି ଆମେ ଧ୍ୟାନ କରୁଛୁ ଆଉ ଗୁହାଳ କୁଣ୍ଡରେ ଜନ୍ମ ନେଇଥିବା ଈଶ୍ୱର କିଏ ଏହା ସବୁ ଆମେ ଆଜିକାଲି ଆମେ ଧ୍ୟାନ କରିବାର ଅଛି ଆମେ ତାଙ୍କଠାରେ ବାସ କରୁଛୁ କି ନାହିଁ ଆମ ସାଙ୍ଗରେ ବାସ କରିବାକୁ ଆସିଥିବା ଈଶ୍ୱରଙ୍କ ସାଙ୍ଗରେ ଆମେ ବାସ କରୁଛୁ ନା ଆମେ କାହାର ସାଙ୍ଗରେ ବାସ କରୁଛୁ ଏହାକୁ ଆମେ ଟିକେ ପରୀକ୍ଷା କରି ଚିନ୍ତା କରି ଆମେ ଦେଖିବା ଆଉ ସେହିପରି ଆମ୍ଭମାନଙ୍କୁ ବନ୍ଧୁ କରିବାକୁ ଆସିଥିବା ଈଶ୍ୱରଙ୍କୁ ଆମେ କେତେ ପ୍ରେମ କରୁଛୁ ଏହା ମଧ୍ୟ ଆମେ ଧ୍ୟାନ କରିକି ଦେଖିବା ଏହି ଦିନ ଗୁଡ଼ିକରେ ଈଶ୍ୱରଙ୍କଠାରେ ବାସ କରି ଈଶ୍ୱରଙ୍କର ସ୍ନେହ ଅନୁଭବ କରିବା ପାଇଁ ଆମେ ଚେଷ୍ଟା କରିବା ଈଶ୍ୱରଙ୍କଠାରେ ବାସ କରି ତାଙ୍କର ପ୍ରେମ ଅନୁଭବ କରିବା ପାଇଁ ଚେଷ୍ଟା କରିବା ଆମେ ପ୍ରାର୍ଥନା କରିବା ୟା ପ୍ରଭୁ ପରମେଶ୍ୱର ଏହି ଆଜିର ଏହି ସୁନ୍ଦର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ ଏହା ପ୍ରଭୁ ସାଧୁ ଯୋସେଫଙ୍କର ଉତ୍ତମ ଗୁଣ ଗୁଡ଼ିକ ତୁମଠାରେ ତୁମର ଆଜ୍ଞା ପାଳନ କରି ତୁମର ଇଚ୍ଛା ପୂର୍ଣ୍ଣ କରିବାର ସେହି ମନୋଭାବ ଆମ୍ଭମାନଙ୍କୁ ମଧ୍ୟ ପ୍ରଦାନ କର ପ୍ରଭୁ ଏବଂ ଆମ ସାଙ୍ଗରେ ବାସ କରିବା ପାଇଁ ତୁମର ପ୍ରିୟ ପୁତ୍ରଙ୍କୁ ପଠାଇଦେଲ ପ୍ରଭୁ ତାଙ୍କ ସାଙ୍ଗରେ ତୁମ ସାଙ୍ଗରେ ବାସ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର ଏହା ପ୍ରଭୁ ତୁମେ ଆମ୍ଭମାନଙ୍କୁ ବନ୍ଧୁ କରିବା ପାଇଁ ଆସିଲ ତୁମକୁ ଅଧିକରୁ ଅଧିକ ପ୍ରେମ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର ଏହା ପ୍ରଭୁ ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ବିଜୟରେ ଆଶୀର୍ବାଦ ପ୍ରଦାନ କର ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ ଆମେନ୍ ସର୍ବଶକ୍ତି ପରମେଶ୍ୱର ପିତା ଓ ପୁତ୍ର ପବିତ୍ରାତ୍ମା ଆପଣଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆମେନ୍ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।